ବାଲେଶ୍ୱରରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ବିଶାଳ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଜୁନ୍ 21 ତାରିଖକୁ ସମଗ୍ର ବିଶ୍ୱରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଭାବେ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ପରମିଟ୍ ପଡ଼ିଆରେ ମଧ୍ୟ ଏହି ଯୋଗ ଦିବସକୁ ଭବ୍ୟ ଆକାରରେ ଆୟୋଜନ କରାଯାଇଥିଲା। ଏହି ଅବସରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଚଳିତ ବର୍ଷ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଦେଶରେ ସାଂସଦ ଯୋଗ ନାମରେ ବଡ଼ ବଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଭାରତୀୟ ଧର୍ମ ସଂସ୍କୃତି ପରମ୍ପରା ସହ କିଭଳି ଭାବରେ ବିଜ୍ଞାନର ସମ୍ବନ୍ଧ ରହିଛି, ସେହିପରି ଯୋଗ ସହ ମାନବ ଚେତନାର ବିକାଶ କିଭଳି ସମ୍ଭବ ହୋଇଛି ତାହା ବିଶ୍ୱକୁ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି କହିଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତୀୟ ସଂସ୍କୃତିକୁ ବିଶ୍ୱକୁ ପହଞ୍ଚାଇବା ପାଇଁ ସବୁଠାରୁ ପ୍ରଥମେ ସ୍ୱାମୀ ବିବେକାନନ୍ଦ ସେ ନେଇଥିଲେ ଗୋଟେ ଉଦ୍ଦେଶ୍ୟ, ଗୋଟେ ସଂକଳ୍ପ, ଆଉ ଶିକାଗୋରେ ଯାଇକି କହିଥିଲେ ସେଠି, ମାଇ ଡିଅର ଆମେରିକାନ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ, ସେ ଯେତେବେଳେ ବିଶ୍ୱକୁ ଗୋଟେ ଏଣ୍ଟାୟାର ବିଶ୍ୱକୁ ଗୋଟେ ଫ୍ୟାମିଲି ହିସାବରେ, ଯାହା ଆମର ହିନ୍ଦୁ ଧର୍ମର ଯାହା ନିୟମ ଅଛି, ଆମର ଯାହା ସଂସ୍କୃତି ଅଛି, ସେହି ସଂସ୍କୃତିକୁ ବିଶ୍ୱରେ ରଖିଥିଲେ। ବିଶ୍ୱ ଜାଣିଲା ହିନ୍ଦୁ ସଂସ୍କୃତି କ'ଣ ଅଛି, ବିଶ୍ୱ ଜାଣିଲା ଭାରତୀୟ ସଂସ୍କୃତି କ'ଣ ଅଛି। ତାପରେ ସ୍ୱାମୀ ବିବେକାନନ୍ଦଜୀଙ୍କ ପରେ ଯଦି କେହି ବିଶ୍ୱରେ ଭାରତୀୟ ସଂସ୍କୃତିକୁ ପହଞ୍ଚାଇଛନ୍ତି ସେ ହେଲେ ଆମର ସମସ୍ତଙ୍କର ଅତି ଲୋକପ୍ରିୟ, ଆମ ସମସ୍ତଙ୍କର ୟଶସ୍ୱୀ, ଆମ ସମସ୍ତଙ୍କର ତପସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ। ସେ ବିଶ୍ୱକୁ ଦେଲେ, ପହଞ୍ଚାଇଲେ ଯୋଗର ସନ୍ଦେଶ। ଯୋଗା କ'ଣ, ତାର ଲାଇଫରେ କ'ଣ ପରିବର୍ତ୍ତନ ଆସେ, ତା ପଛରେ କ'ଣ ସବୁ ଆମର ସଂସ୍କୃତି, ଆମର ବିରାଟ ବଡ଼ ପରମ୍ପରା, ତା ପଛରେ ଯାହା ସାଇଣ୍ଟିଫିକ ଥଟ୍, ସେ ସବୁ ଜିନିଷକୁ, ସେ ସବୁ ବିଚାରକୁ, ସେ ସବୁ କଥାକୁ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବିଶ୍ୱ ପଟଲରେ ଉଲ୍ଲେଖିତ କରିଛନ୍ତି, ଆଉ ଆଜି ବିଶ୍ୱ ପଟଲରେ ପ୍ରସିଦ୍ଧ କରିଛନ୍ତି। ସେଥିପାଇଁ ବିଶ୍ୱ ସାରା ଆଜି ଇଣ୍ଟରନ୍ୟାସନାଲ ୟୋଗା ଡେ ମନାହଉଛି। ଭାବନ୍ତୁ, ଜାପାନରୁ ଧରିକି ଯେଉଁଠି ସୂର୍ଯ୍ୟୋଦୟ କହନ୍ତି, ଜାପାନରୁ ଧରିକି ଗୋଟେ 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 କରିକି ପ୍ରତ୍ୟେକ ବିଶ୍ୱର ଦେଶ ଭିତରେ ଆଜି ସକାଳ ଠାରୁ ଯୋଗା ଦିବସ ପାଳନ କରାଯାଉଛି। କେବେ କେହି ଭାବିଥିଲା ଯେ ଭାରତର ଏତେ ବଡ଼ ସୁନାମ ବିଶ୍ୱରେ ହବ, ସେ ହେଇପାରିଲା ମୋଦିଜୀଙ୍କ କାରଣ, ମୋଦିଜୀଙ୍କର ପ୍ରୟାସ ଯୋଗୁଁ, ମୋଦିଜୀଙ୍କର କଠିନ ପରିଶ୍ରମ, ତାଙ୍କର ତପସ୍ୟା ଯୋଗୁଁ ଆଜି ବିଶ୍ୱରେ ସମସ୍ତେ ଦେଖିପାରିଲେ ଭାରତ କ'ଣ, ଭାରତର ସଂସ୍କୃତି କେତେ ବିରାଟ, ଭାରତ ବିଷୟରେ ସମସ୍ତେ ଜାଣିଲେ। ଆଜି ପ୍ରାଇମ ମିନିଷ୍ଟର ନ୍ୟୁୟର୍କରେ ୟୁନାଇଟେଡ ନେସନ୍ସ ହେଡକ୍ୱାର୍ଟରରୁ ଯୋଗା ଦିବସରେ ପାଳନ କରିବେ। ୟୁନାଇଟେଡ ନେସନ୍ସ ମାନେ ସେହି ସଂସ୍ଥା ଯେଉଁ ସଂସ୍ଥାରେ ସବୁ ବିଶ୍ୱର ଦେଶଗୁଡ଼ିକ ନେସନ୍ସ ଯୋଡ଼ିକି ଅଛନ୍ତି, ତାମାନେ ସମ୍ପୂର୍ଣ୍ଣ ବିଶ୍ୱର 190ରୁ ଅଧିକ ଯାହା ଦେଶ ଅଛି ସେମାନେ ସମସ୍ତେ ଯୋଗାକୁ ସ୍ୱୀକାର କଲେ। ସେହି ସ୍ୱୀକାର୍ୟତାକୁ ଆମମାନେ ଆଜି ସମସ୍ତେ ସେଲିବ୍ରେଟ କରିବା। ଆପଣଙ୍କର ମୋ ସହିତ ବହୁତ ପୁରୁଣା ରିଲେସନ୍ ଅଛି, ଅଛି କି ନାହିଁ, ଅଛି ତ? ମହାବାତ୍ୟା ବେଳେ ଆପଣଙ୍କ ସାଙ୍ଗରେ ମୁଁ ଏଠି ଜଡ଼ିତ ଥିଲି, ସେବା କରିଥିଲି ଆପଣଙ୍କ ସହିତ ମିଶିକି। ଯେଉଁ ଅଶ୍ୱିନୀ ଭାଇ ସେତେବେଳେ ଆପଣଙ୍କ ପାଖରେ ଥିଲା ସେହି ଅଶ୍ୱିନୀ ଭାଇ ଆଜି ଅଛି। ମୋତେ କେବେ ସାର୍ କହିକି ଡାକିବେ ନାହିଁ, ଭାଇ କହିକି ହିଁ ଡାକିବେ। କଲେକ୍ଟର ଚାକିରି, କଲେକ୍ଟର ସେବା, ସେହି ସମୟରେ ଯଦି ଭାଇ କହିକି ଡାକୁଥିଲେ ଆଧା ଲୋକ, ଏବେ ତ ଭାଇ କହିକି ଡାକିବା ଉଚିତ, ଏବେ ତ ପବ୍ଲିକ ସର୍ଭିସରେ ଅଛି।
ठीक तो सेटा गोटे प्रमिस भाई को एक ही डाकिबे अश्विनी भाई आपन को आउ थरे बहुत बहुत धन्यवाद मो सहित तो बहुत जोर से कहिबे जय जगन्नाथ जय जगन्नाथ जय जय जगन्नाथ भारत माता की भारत माता की वंदे वंदे मातरम मातरम बहुत बहुत धन्यवाद। तबे ए कार्यक्रम रे बालेश्वर सांसद प्रताप चंद्र षडंगी जोग देइतिबा बेले दक्षिण पूर्व रेलबाई रो बहु वरिष्ठ अधिकारी माने जोग देइथिले। वियोग करे नहीं से उची जोग सिद्धि पाई हम समस्त को जे जोग करछि मनुष्य रा दिव्यता एवं विश्व रे एकत्व विषय रे स्वामी विवेकानंद समग्र विश्व समुदाय को सचेतन करेले। से कहले सोल इज पोटेंशियली डिवाइन द गोल इज टू मैनिफेस्ट दिस डिविनिटी विद इन by controlling nature external and internal do this either by work or worship or psychic control or philosophy by one or more or all of this and be free this is the whole of religion doctrines or dogmas or rituals or books or temples or forms are but secondary details boniya bhai mane aji pariprekhire ame eti palan karchu ek vishal yoga shibira ama sthan niyant heijibo jana paduchi अमर व्यवस्था कम पड़ जो जना पड़ी स्कूल कले छुट्टी अच्छी तापर भी आपण माने ते विराट संख्या रे आछंती ए गुटे दिन रे जोग अमर समाप्त नो अमर समग्र जीवन जोगमय हो जोगर दीप्ति राम जीवन दीप्तिमान हो माननीय प्रधानमंत्री कर स्वप्न को साकार कर जो एक जोगमय भारत जा समग्र विश्व आध्यात्मिक नेतृत्व करिवो। तबे सेई बोली बालेश्वर शहर रो विभिन्न वर्ग रो लोक माने ए जोग शिविर रे जोग देई जोग करथिले अभ्यास एटा थिला अमर ग्रीवासन डाहण को आमे बुलेबा निश्वास वायु को आमे बाहर को छाई प्रथमे आमे धीरे धीरे बाम आड़ को अमर मुंह चेष्टा करिवे कान और कांध जेमिति मिसिबो पुनी प्रश्वास वायु को नेकर मझी को आसिबे पुनी निश्वास वायु को छाड़ी करी अपर पक्ष तार विपरीत धीरे धीरे पुनी मुंड उठे हाथ पापुली देखिए हाथ पापुली बाहर को रही पुणे श्वास छाड़ी धीरे धीरे हाथ को पूर्व स्थित को आने धीरे धीरे सिंक्रोनाइजेशन देखते समन्वय रिपीट करिबा ताको दोहराइबा श्वास भीतर को नहीं धीरे धीरे ऊपर को उठिबा ब्यूटीफुल बहुत सुंदर सिंक्रोनाइजेशन पुणी श्वास छाड़ी धीरे धीरे पूर्वावस्था को आपण फेरी आसिबे बहुत सुंदर अभ्यास सीधा करी हाथ पापुली आकाश आड़ को रहिबो आपणकर स्कंध लेवल एवं डाहाण हाथ कांधरे डाहाण अंगुठी डाहाण हाथ अंगुठी रहिबो बा हाथ कांधरे आपण बा हाथ अंगुठी।